ଆଜ୍ଞା ନମସ୍କାର, ମୋ ନାଁ ଅସ୍ମାନ ସାହୁ। ଆମ ଘର ଖଣ୍ଡଗିରି ଉପକଣ୍ଠରେ। ମୋ ଜେଜେ ଓ ଜେଜେମା କହୁଥିଲେ ଆମ ଚତୁଃପାର୍ଶ୍ୱରେ ଜଙ୍ଗଲ ହିଁ ଜଙ୍ଗଲ ଥିଲା। ସୁଲୁସୁଲିଆ ପବନ ବୋହି ସମସ୍ତଙ୍କର ମନ ଆନନ୍ଦିତ କରୁଥିଲା। ହେଲେ ଏବେ ଆଉ ସେ ବୃକ୍ଷରାଜର ଜଙ୍ଗଲ ନାହିଁ, ଏବେ ଖାଲି ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ସବୁଆଡ଼େ ଦିତଲା ତିନିତଲା ଚାରିତଲା ଘର ଗୁଡ଼ିକ ଦଣ୍ଡାୟମାନ, ଗଛ ଗୁଡ଼ିକ କଟା ହେଇଯାଉଥିବାରୁ ଅସହ୍ୟ ଗରମ ପବନ ବହୁଛି ଯେ ସେଥିରେ ଏସି ବି କିଛି କାମ କରୁନାହିଁ। ତାଠାରୁ ଆହୁରି ବଡ଼ ଦୁଃଖ କଥା ହେଲା, ଆମ ଦେଶରେ କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି ଓ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। କାହାର ବାପା ଚାଲିଯାଉଛି ତ କାହାର ମା ଚାଲିଯାଉଛି, କାହାର ପୁଅ ଚାଲିଯାଉଛି ତ କାହାର ଝିଅ ଚାଲିଯାଉଛି। ଏହି ଖବର ଗୁଡ଼ିକ ଟିଭିରେ ଶୁଣି ଓ ଖବରକାଗଜରେ ପଢ଼ି ମୁଁ ବହୁତ ବିଚଳିତ ହେଇଯାଉଛି ଓ ଦୁଃଖ ମଧ୍ୟ ଲାଗୁଛି। ସେଥିପାଇଁ ମୁଁ ଚିନ୍ତା କଲି ଆମ ବାଡ଼ିରେ ଆଣି କିଛି ଗଛ ଲଗେଇବି। ତାପରେ ଗଛ ଆଣି ଲଗେଇଲି। ସେତେବେଳେ ବାପା ଆସି ମୋତେ ପଚାରିଲେ, ଆରେ ଆୟୁଷ କ'ଣ କରୁଛୁ? ମୁଁ କହିଲି ଅକ୍ସିଜେନ୍ ତିଆରି କରୁଛି। ବାପା କହିଲେ, ଗଛ ଲଗେଇଲେ କ'ଣ ଅକ୍ସିଜେନ୍ ତିଆରି ହେଇଯିବ? ମୁଁ କହିଲି ହଁ ନିଶ୍ଚୟ ହବ। ବାପା, ଏମିତି ଯଦି ଆମ ଦେଶରେ ଅକ୍ସିଜେନ୍ ଅଭାବରୁ ହଜାର ହଜାର ଲୋକ ମୃତ୍ୟୁବରଣ କରନ୍ତି ତାହେଲେ ସେ ଦୁନିଆ ଜନଶୂନ୍ୟ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆପଣମାନଙ୍କର ବାଡ଼ି ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଯାହାଫଳରେ ଆମେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ପାଇପାରିବା। ଆପଣମାନେ ତ ଗୁଣୀ ଜ୍ଞାନୀ, ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ପିଲା। ଗୁରୁଜୀଙ୍କ ପାଖରୁ ଯାହା ଶୁଣିଛି ଓ ବହିରୁ ଯାହା ପଢ଼ିଛି ମୁଁ ତା ବିଷୟରୁ ହିଁ କହୁଛି। ଗୋଟିଏ ଗଛ ଖାଲି ଆମକୁ ଅକ୍ସିଜେନ୍ ଦେଉଛି ତାହା ନୁହଁ, ଗୋଟିଏ ଗଛ ଆମକୁ ଫଳ ଫୁଲ ଛାଇ କାଠ ଓ ଘରର ନୀତି ବ୍ୟବହାରିତ ଜିନିଷ ମଧ୍ୟ ପ୍ରଦାନ କରୁଛି, ଯେମିତି ଖଟ ଟେବୁଲ ଚେୟାର ଆଲଣା ଇତ୍ୟାଦି। ଗୋଟିଏ ଗଛ ତା ଜୀବନ କାଳରେ ଆମକୁ ଯେତିକି ଅକ୍ସିଜେନ୍ ଦିଏ ତାହାର ମୂଲ୍ୟ 5 ଲକ୍ଷ ଟଙ୍କା ଠାରୁ ବି ଅଧିକ ହେବ। ଆପଣମାନେ ଆପଣମାନଙ୍କର କିଛି ସ୍ମରଣୀୟ ଦିନକୁ ମନେ ରଖିବା ପାଇଁ ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଯେମିତି ଜନ୍ମଦିନ ହଉ କି କେଉଁଦିନ ଆପଣମାନେ ବିବାହ ବ୍ରତ ଘର କରିଥିଲେ ସେଦିନକୁ ମନେ ରଖିବା ପାଇଁ, କି ଆପଣମାନେ କେଉଁଦିନ ପ୍ରଥମ ଚାକିରି କରିଥିଲେ ସେଦିନକୁ ମନେ ରଖିବା ପାଇଁ। ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଯାହାଫଳରେ ଆମ ସମାଜ ପାଇଁ ମଙ୍ଗଳଦାୟକ ହେବ। ମୋ କଥାଟି ଆପଣମାନଙ୍କୁ କେତେ ଦୂରରୁ ଗ୍ରହଣୀୟ ହୋଇଥାଏ ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।